ଇଣ୍ଡିଆନ୍ ନେଭି ତରଫରୁ ମେଟ୍ରିକ୍ ରିକ୍ରୁଇଟ୍ MR ଯେଉଁଟା କହୁଛନ୍ତି ଅକ୍ଟୋବର 2019 ବ୍ୟାଚ୍ ପାଇଁ 400 ଭ୍ୟାକେନ୍ସି ରହିଛି। କ'ଣ ରହିଛି ସେଥିରେ ଇଲିଜିବିଲିଟି କ୍ରାଇଟେରିଆ, କେମିତି ଆବେଦନ କରିବେ, ଶେଷ ତାରିଖ କ'ଣ, ଡିଟେଲ୍ସ ଇନ୍ଫର୍ମେସନ୍ ଆପଣଙ୍କ ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ଲୋଡ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଏ ଯଦି ଆପଣ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ଭିଡ଼ିଓକୁ ସେୟାର କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ଯେଉଁ ଇଣ୍ଡିଆନ୍ ନେଭି ତରଫରୁ ରିକ୍ରୁଟମେଣ୍ଟ ରହିଛି, ମେଟ୍ରିକ୍ ରିକ୍ରୁଇଟ୍ ଯେଉଁଟା MR କହୁଛନ୍ତି, ଅକ୍ଟୋବର 2019 ବ୍ୟାଚ୍ ପାଇଁ ରହିଛି। ଏବଂ ଏଥିରେ ଟୋଟାଲ୍ ପୋଷ୍ଟ ରହିଛି ମୋଟ ଉପରେ 400 ଭେକେନ୍ସି ରହିଛି। ଏବଂ ଜବ୍ ସ୍ପେସିଫିକେସନ୍ ରହିବ ଚିଫ୍। ଚିଫ୍ କହିଲେ ଆପଣ ଯେଉଁ ଫୁଡ଼୍ ମେନୁ ତିଆରି କରିବେ, ଭେଜିଟେରିଆନ୍ ନନ୍ ଭେଜିଟେରିଆନ୍ ଫୁଡ଼୍ ଯେଉଁ ମେନୁ ରହୁଛି ସେଇଟା ତିଆରି କରିବେ। ଏବଂ ଷ୍ଟିୱାର୍ଡ଼, ଷ୍ଟିୱାର୍ଡ଼ ପାଇଁ ଯଦି ଇଲିଜିବୁଲ୍ ହେଉଛନ୍ତି, ତା'ର ଅର୍ଥ ହେଉଛି ଆପଣ ଯେଉଁ ଫୁଡ଼୍ ଯେଉଁ ଅଫିସର୍ମାନେ ଅର୍ଡ଼ର୍ କରିବେ, ଆପଣଙ୍କୁ ସେଇ ଫୁଡ଼୍କୁ ନେଇକି ସେଠି ପହଞ୍ଚାଇବାକୁ ପଡ଼ିବ। ଏବଂ ହାଇଜେନିଷ୍ଟ ହେଉଛି ଆପଣ କ୍ଲିନ୍ କରିବେ, ଅର୍ଥାତ୍ ସଫା କରିବେ, ଯେଉଁ ଟଏଲେଟ୍ ରହୁଛି ବା ନେଭିର ଯେଉଁ ସ୍ଥାନ ରହିବ ସେଗୁଡ଼ିକୁ ଆପଣଙ୍କୁ ସଫା କରିବାକୁ ପଠାଇବେ। ହାଇଜେନିଷ୍ଟର ତା'ର ଅର୍ଥ ହେଉଛି ସେୟା, ତା'ର ସ୍ପେସିଫିକେସନ୍ ସେୟା ରହିବ। ଏବଂ ଏଥିରେ ହୁ କ୍ୟାନ୍ ଆପ୍ଲାଏ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ସେଥିରେ ଆବେଦନ କରିପାରିବେ, ଇଣ୍ଡିଆର ସବୁ କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ, ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଏଥିରେ ଚାହିଁଲେ ଆବେଦନ କରିବେ। ଜେଣ୍ଡର ରହିବ ଅନ୍ମ୍ୟାରିଡ଼୍ ମେଲ୍ କ୍ୟାଣ୍ଡିଡେଟ୍ ହିଁ କେବଳ ଆବେଦନ କରିବେ, ଫିମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେନି, କେବଳ ଅନ୍ମ୍ୟାରିଡ଼୍ ମେଲ୍। ଏବଂ ଜବ୍ ଲୋକେସନ୍ ରହିବ ଆପଣଙ୍କର ଅଲ୍ ଓଭର୍ ଇଣ୍ଡିଆ ଜବ୍ ଲୋକେସନ୍ ରହିବ, ଆପ୍ଲାଏ ମୋଡ଼୍ ରହିବ, ଆପଣଙ୍କୁ ଅନ୍ଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫି କଥା ଯଦି କହିବି, ଆପଣଙ୍କୁ 250 ଟଙ୍କା ରହିଛି, ଯେଉଁଟାକି ଜେନେରାଲ୍ ଆଉ OBC SCBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। SC ST ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ସେମାନଙ୍କ ପାଇଁ ନୋ ଫି ରହିଛି। ଏବଂ ମୋଡ଼୍ ଅଫ୍ ପେମେଣ୍ଟ ରହିଛି ଅନ୍ଲାଇନ୍ ମୋଡ଼୍, ଅର୍ଥାତ୍ ଆପଣ ଏଇ ଯେଉଁ ପେମେଣ୍ଟଟି 250 ଟଙ୍କା ଅନ୍ଲାଇନ୍ ମାଧ୍ୟମରେ ଦେଇପାରିବେ, ଅର୍ଥାତ୍ ନେଟ୍ ବ୍ୟାଙ୍କିଂ କିମ୍ବା ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଆପଣ ଡିପୋଜିଟ୍ କରିପାରିବେ। ଏବଂ ଏହାର ଅନ୍ଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି 14/12/2018 ଅନ୍ଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି, ଏବଂ ଆବେଦନ ଶେଷ ତାରିଖ ରହିବ 30/12/2018 ଅନ୍ଲାଇନ୍ ଆବେଦନର ଶେଷ ତାରିଖ। ଏବଂ ୱେବସାଇଟ୍ ରହିବ www.joinindiannavy.gov.in ଯାଇକି ଆପଣ ଅନ୍ଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏବଂ ଏଥିପାଇଁ କ୍ୱାଲିଫିକେସନ୍ କଥା ଯଦି କହିବି, କ୍ୱାଲିଫିକେସନ୍ ରହିଛି ମଷ୍ଟ ହାଭ୍ ପାସ୍ ମେଟ୍ରିକୁଲେସନ୍, ଆପଣ ଯଦି 10ମ ଶ୍ରେଣୀ ପାସ୍ କରିଛନ୍ତି ତ ଏଥିପାଇଁ ଇଲିଜିବୁଲ୍, ଆପଣ ଆବେଦନ କରିପାରିବେ। ଆପଣ ଓଡ଼ିଶା ଷ୍ଟେଟ୍ର ପିଲା ବି ଏଥିରେ ଆବେଦନ କରିପାରିବେ। ଏବଂ ବୟସସୀମା ରହିବ କ୍ୟାଣ୍ଡିଡେଟ୍ସ ବର୍ନ ବିଟୁଇନ୍ 1 ଅକ୍ଟୋବର 1998 30 ସେପ୍ଟେମ୍ବର 2002 ମଧ୍ୟରେ ଆପଣଙ୍କର ଜନ୍ମତିଥି ହୋଇଥିବା ଦରକାର। 1 ଅକ୍ଟୋବର 1998 30 ସେପ୍ଟେମ୍ବର 2002 ମଧ୍ୟରେ ଜନ୍ମତିଥି ହୋଇଥିବା ଆପଣଙ୍କର ଦରକାର, ତ ଆପଣ ଏଥିପାଇଁ ଇଲିଜିବୁଲ୍ ଆବେଦନ କରିପାରିବେ। ଏବଂ ସାଲାରୀ କଥା ଯଦି କହିବି, ଆପଣଙ୍କର ସାଲାରୀ ଦେଖନ୍ତୁ, ଟ୍ରେନିଂ ପିରିୟଡ଼୍ରେ ଆପଣଙ୍କୁ ମିଳିବ 14,600 ଟଙ୍କା ପର୍ ମନ୍ଥର ପାଇବେ। ଯେଉଁ ଟ୍ରେନିଂ ରହିଛି ଆପଣଙ୍କ ସେ ଟ୍ରେନିଂ ପିରିୟଡ଼୍ରେ 14,600 ପାଇବେ। ତାପରେ ଆପଣଙ୍କର ଯେତେବେଳେ ଯେଉଁ ଟ୍ରେନିଂ ସରିବ, ତାପରେ ଆପଣଙ୍କର ପେ ମେଟ୍ରିକ୍ସ ଅର୍ଥାତ୍ Level 3 ପୋଷ୍ଟ ରହିବ, ଯେଉଁଟାକି 21,769 ରୁ 69,100 ଟଙ୍କା। ତା ସହିତ DA ପାଇବେ, ଗ୍ରେଡ଼୍ ପେ ମଧ୍ୟ ପାଇବେ। ଏବଂ ଟ୍ରେନିଂ ପିରିୟଡ଼୍ ରହିଛି ଆପଣଙ୍କର 15 weeks, 15 ସପ୍ତାହ ରହିଛି ଆପଣଙ୍କର ଟ୍ରେନିଂ। ଆପଣଙ୍କୁ 15 ସପ୍ତାହ ଟ୍ରେନିଂ ନେବାକୁ ପଡ଼ିବ, ତାପରେ ଆପଣ ଜବ୍ ପାଇବେ। ନେକ୍ସଟ ରହିବ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବି, ଆପଣଙ୍କର ରିକ୍ରୁଟ୍ ଇଜ୍ ବେସ୍ଡ ଅନ୍ ଷ୍ଟେଟ୍ ୱାଇଜ୍ ମେରିଟ୍ ପରଫର୍ମାନ୍ସ, ଅର୍ଥାତ୍ ଆପଣଙ୍କ ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେବ, ତେଣୁ ଓଡ଼ିଶା ପିଲା ଓଡ଼ିଶା ଷ୍ଟେଟ୍ ୱାଇଜ୍ ଆପଣଙ୍କୁ ସିଲେକ୍ସନ୍ ସେମାନେ କରିବେ। ଏବଂ ଯେଉଁ ପ୍ରୋସିଡ଼୍ୟୁର୍ ତାଙ୍କର ରହିବ, ଫାଷ୍ଟ ରହିବ କମ୍ପ୍ୟୁଟର୍ ବେସ୍ଡ ଏକ୍ଜାମିନେସନ୍, ତାପରେ ଫିଜିକାଲ୍ ଫିଟନେସ୍ ଟେଷ୍ଟ, ତାପରେ ରହିବ ମେଡ଼ିକାଲ୍ ଏକ୍ଜାମିନେସନ୍। ଏଇ 3ଟା ଷ୍ଟେଜ୍ ରହିବ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ରେ। ଯେଉଁ କମ୍ପ୍ୟୁଟର୍ ବେସ୍ଡ ଏକ୍ଜାମିନେସନ୍ ରହିଛି ସେଥିରେ ଆପଣଙ୍କର ଟୋଟାଲ୍ ମାର୍କ ପାଇବେ 50 ମାର୍କ ପାଇବେ, ଟୋଟାଲ୍ 50 ମାର୍କ ରହିଛି। ନମ୍ବର୍ ଅଫ୍ କ୍ୱେଶ୍ଚନ୍ ବି ଆସିବ ଆପଣଙ୍କ 50ଟା, ଅର୍ଥାତ୍ 50ଟି କ୍ୱେଶ୍ଚନ୍ 50 ମାର୍କ, ପ୍ରତ୍ୟେକ କ୍ୱେଶ୍ଚନ୍ 1 ମାର୍କ ଲେଖାଏ। ଏବଂ ସମୟ ପାଇବେ ଏଥିପାଇଁ 30 ମିନିଟ୍, ସମୟ ରହିଛି ଆପଣଙ୍କର 30 ମିନିଟ୍ର। କ୍ୱେଶ୍ଚନ୍ ଟାଇପ୍ ରହିବ ସବୁ ଅବଜେକ୍ଟିଭ୍ ଟାଇପ୍, ଅବଜେକ୍ଟିଭ୍ କହିଲେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଅର୍ଥାତ୍ ଗୋଟିଏ କ୍ୱେଶ୍ଚନ୍ ଥିବ, 4ଟି ଅପ୍ସନ୍ ଥିବ। ଏବଂ ଏକ୍ଜାମ୍ ଲାଙ୍ଗୁଏଜ୍ ରହିବ ଇଂଲିଶ ଆଣ୍ଡ୍ ହିନ୍ଦୀ, ଇଂଲିଶ ଆଣ୍ଡ୍ ହିନ୍ଦୀରେ ଆପଣଙ୍କର କ୍ୱେଶ୍ଚନ୍ ରହିବ। କମ୍ପ୍ୟୁଟର୍ ବେସ୍ଡ ଏକ୍ଜାମିନେସନ୍, କୌଣସି ରିଟିନ୍ ନାହିଁ, କମ୍ପ୍ୟୁଟର୍ ବେସ୍ଡ ଏକ୍ଜାମିନେସନ୍ ରହିବ। ସବଜେକ୍ଟ ରହିବ ସାଇନ୍ସ ଆଣ୍ଡ୍ ମ୍ୟାଥମେଟିକ୍ସ ଗୋଟିଏ ପାର୍ଟ ରହିବ, ଆଉ ଗୋଟିଏ ପାର୍ଟ ରହିବ GK ଅର୍ଥାତ୍ ଜେନେରାଲ୍ ନଲେଜ୍। 2ଟା ପାର୍ଟ ରହିଛି, ଗୋଟେ ସାଇନ୍ସ ଆଣ୍ଡ୍ ମ୍ୟାଥମେଟିକ୍ସ, ଆଉ ଗୋଟେ ରହିଛି GK ଜେନେରାଲ୍ ନଲେଜ୍ ରହିଛି। ଏବଂ ଏଥିରେ ଯେଉଁ କ୍ୱେଶ୍ଚନ୍ ଆସିବ ତା'ର ଷ୍ଟାଣ୍ଡାର୍ଡ଼ ରହିବ 10th କ୍ଲାସ୍ ବେସିସ୍ରୁ ଆପଣଙ୍କର କ୍ୱେଶ୍ଚନ୍ ରହିବ, ଅର୍ଥାତ୍ 10th ଲେବୁଲ୍ରୁ ଯାହା ବି କ୍ୱେଶ୍ଚନ୍ ରହୁଛି ସେହି ଅନୁସାରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଏବଂ ଏଥିରେ ନେଗେଟିଭ୍ ମାର୍କିଂ ରହିଛି, ଗୋଟିଏ ଯଦି ଭୁଲ୍ କରୁଛନ୍ତି ଆପଣ 0.25 ମାର୍କ ଆପଣ ଡିଡ଼କ୍ଟ ହେବ, ତେଣୁ ନେଗେଟିଭ୍ ମାର୍କିଂ ରହିଛି ସେଥିପ୍ରତି ବେଶୀ ଧ୍ୟାନ ଦେଉଥିବେ। ଏବଂ ଫିଜିକାଲ୍ ଫିଟନେସ୍ ଟେଷ୍ଟ, ଫିଜିକାଲ୍ ଫିଟନେସ୍ ଟେଷ୍ଟରେ ରହିଛି ଆପଣଙ୍କର 1.6 କିଲୋମିଟର ରନିଂ ରହିବ, ଯେଉଁଟା ସମୟ ଦେବେ 7 ମିନିଟ୍ରେ ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ। ସେକେଣ୍ଡ ରହିବ ଆପଣ 20ଟି ଉଠକ ବୈଠକ ରହିଛି, ଆପଣଙ୍କୁ 20ଟି ଉଠକ ବୈଠକ ମାରିବାକୁ ପଡ଼ିବ। ଏବଂ 10 ପୁଷ୍ଅପ୍ ରହିଛି, ଏଇ 3ଟା ଆପଣଙ୍କ ଫିଜିକାଲ୍ ଫିଟନେସ୍ରେ ରହିବ। ଏବଂ ମେଡ଼ିକାଲ୍ ଟେଷ୍ଟରେ ଯଦି କହିବି,
मेडिकल टेस्ट रे आपंकर रहिछि द कैंडिडेट्स मस्ट बी एन गुड फिजिकल एंड मेंटल हेल्थ आपंकर गुड फिजिकल एंड मेंटल हेल्थ थिबो एवं मिनिमम हाइट आपंकर 157 सेंटीमीटर आपंकर उच्चता हौथबो 157 सेंटीमीटर जोंटा कि 5 फुट 2 इंच एवरेज रहउछि 5 फुट 2 इंच आपंकर हाइट हौथबो दरकार एवं एडवर्टाइजमेंट जदि चाहउछन्ति आपन देखु देखि परथु एटी क्लिक हेयर ऑप्शन अछि क्लिक हेयर ऑप्शन ले क्लिक करके आपन एडवर्टाइजमेंट पाई परिबे एवं अप्लाई ऑनलाइन एक्टिवेट हेइजबो 14/12/2018 जेबे एक्टिवेट हबो आमे एटी लिंक देदेबो ऑफिशियल वेबसाइट जदि चाहउछन्ति क्लिक हेयर रे क्लिक करके आपन ऑफिशियल वेबसाइट विजिट करि परिबे ये मोर ऑफिशियल वेबसाइट www.odishafreejob.com आपन चाहले विजिट करि परिबे ए थ्रू मध्ये डिटेल्स इन्फॉर्मेशन पाई परिबे बस ए वीडियो रे एतिक इन्फॉर्मेशन जदि वीडियो भल लगते निश्चित हर गोटे गोटे लाइक करदे निजर सांग मानको वीडियो को शेयर करियो भूलिबेन काहेकि ना सेमान जेंति आर इन्फॉर्मेशन पाई परंतु एवं आम चैनल को जदि सब्सक्राइब करनाथि तो सब्सक्राइब करियो को मध्ये भूलिबेन काहेकि ना एमिति लेटेस्ट अपडेट आम चैनल माध्यम रे आपन सबटु प्रथमे पाई परिबे आज पय एतिकि पुनी किछ अपडेट निकासिबे सेत पर्यंत विदाई नउछि नमस्कार।